ଏ ପୁଅ ଶୁଣୁଛୁ? କ'ଣ ହେଲା ମାଉସୀ? ସତରେ କ'ଣ ବାତ୍ୟା ଆସିବ? ହଁ ମାଉସୀ, କହୁଛନ୍ତି ତ ଆସୁଛି ବୋଲି। ଡର ଲାଗୁଛି କି? ଡର ଲାଗୁଛି, ହେଲେ ବାତ୍ୟା ପାଇଁ ନୁହଁ। ଆଉ ପୁଣି ଡର କ'ଣ ଯେ? ବାତ୍ୟା କେବେ ଆସିବ, କେତେ ବେଗରେ ଆସିବ ଜଣା ନାହିଁ, ହେଲେ ଲୋକଙ୍କ ଆଚରଣ ପାଇଁ ଡର ଲାଗୁଛି। ମାଉସୀ, ବୁଝିପାରୁନି ମ କ'ଣ କହୁଛନ୍ତି। ଆରେ ପୁଅ, ବାତ୍ୟା ଆସିଲେ ଯାହା ହେବା କଥା ହେବ, ହେଲେ ବାତ୍ୟା ଆସୁଛି ବୋଲି କହିଦେଲେ ନାଟ ଆରମ୍ଭ। ବାତ୍ୟାକୁ ନେଇକି ନାଟ ମ? ନାଟ ନୁହେଁ ତ ଆଉ କ'ଣ? ଅଚାନକ ହୁ ହୁ ହୋଇ ଦାମ ବଢ଼ିଯିବ। ଆଳୁ, ପିଆଜ, ଚୁଡ଼ା, ଚିନି ଏମିତି ଲୋକ ବୋହିବା ଆରମ୍ଭ କରିଦେବେ ଯେ ଯେମିତି ଦୁର୍ଭିକ୍ଷ ପଡ଼ିଯିବ। ଯାହାର ଅଛି ସେ ସାଇତି ରଖିବେ, ହେଲେ ମୋ ଭଳି ଗରିବ ଲୋକ କ'ଣ କରିବେ? ଲୋକଙ୍କ ଏ ଆଚରଣ ଦୋକାନୀକୁ ବି ଚଢ଼ା ଦରରେ ସାମଗ୍ରୀ ବିକ୍ରି କରିବାକୁ ସୁଯୋଗ ଦେବେ। ଦେଖିନ ଗଲା ଥର କ'ଣ ହେଲା? 2 ଗୁଣା ଦାମରେ ସାମଗ୍ରୀ ବିକ୍ରି ହେଲା। ଯାହାର ସାମର୍ଥ୍ୟ ଥିଲା ନେଲେ, ହେଲେ ଆମେ କେତେ ହନ୍ତସନ୍ତ ହେଲୁ। ମାଉସୀ ସତରେ ଠିକ୍ କହୁଛନ୍ତି। ବିପର୍ଯ୍ୟୟ ସମୟରେ ଏକାଠି ଲଢ଼ିଲେ ସଙ୍କଟକୁ ସାମ୍ନା କରିହେବ, କିନ୍ତୁ ସ୍ୱାର୍ଥକୁ ଦେଖିଲେ ସମସ୍ତେ ପ୍ରଭାବିତ ହେବାର ସମ୍ଭାବନା ରହିଛି।